ସେ ପୁଞ୍ଜି ଆସିବ କି ଯିବ ଦେଖିବା, ତ କ୍ରିମିନାଲ ଗୁଡ଼ାକ ସହିତ କଥାବାର୍ତ୍ତା କରି ଆସିଛନ୍ତି, ଯାହାଙ୍କ ନାଁରେ ୱାରେଣ୍ଟ ଇଣ୍ଡିଆ କରିଛି ସେ ସେଇଠି ସଡ଼ କରି ରହିଛନ୍ତି, କି ଚେଷ୍ଟା କରିବେ ସେ? ଆମେ ଭାବିଥିଲୁ ନୂଆ ଲୋକଙ୍କୁ ମୋଟିଭେଟ୍ କରିବେ, ଇଣ୍ଡଷ୍ଟ୍ରିଆଲ ଟିକେ ଆଣିବେ, ଆଉ ଦେଖିଲା ବେଳକୁ କ୍ରିମିନାଲ ଗୁଡ଼ା ଯେଉଁଗୁଡ଼ା ଇଣ୍ଡିଆରେ ମାଇନିଂ ପଇସା ଖାଇଛନ୍ତି, ବ୍ଲାକ୍ ଲିଷ୍ଟେଡ଼, ସେହି ଲୋକଙ୍କୁ ଦେଖା କରିଛନ୍ତି। ଗୁଡ଼ା ଅଲ୍ଲା ଯୁଗ କଥା, ଲଜ୍ଜା, ଘୋର ଲଜ୍ଜା।